ଏ ଟୋକା କାହିଁକି କାନ୍ଦିକି ମୁଣ୍ଡ ବାଡ଼ଉଛି କହୁଛି ଶୁଣ। ତା ପାପା ପାଖାପାଖି ମାସେ ହେଇଗଲାଣି ଆସିକି ଘରେ ଥିଲେ, କଟକ ଯାଇନଥିଲେ। ତ ଆଜି ତାକୁ ସେ ଦେଖା ନ କରିକି ସେ ଶୋଇଥିବା ଟାଇମ୍ରେ ସେ ପଳେଇଛନ୍ତି, କାହିଁକିନା ସିଏ ଉଠିଲା ପରେ ଆଉ ଛାଡ଼ିବନି ତା ବାପାଙ୍କୁ। ତ ଉଠିଲା ପରେ ସେ ପାପାକୁ ଖୋଜିକି ତା ମୁଣ୍ଡ ପୁରା ହେଇଗଲା ଖରାପ। ତାପରେ ତାକୁ ଟିକେ ସ୍କୁଲରେ ଛାଡ଼ିକି ମୁଁ ପଳେଇ ଆସିଲି ଶ୍ୱେତାକୁ ଛାଡ଼ିବା ପାଇଁ ମାମୁଁ ଘରକୁ, କାହିଁକିନା ଶ୍ୱେତା ବି ଆମ ସାଙ୍ଗରେ ବୁଲିବାକୁ ଯାଇଥିଲା, ଆମ ଘରେ ଥିଲା, ସେ ଘରକୁ ଆସିନଥିଲା। ତାକୁ ନେଇ ଆସିଲି ମାମୁଁ ଘରକୁ ଛାଡ଼ିବା ପାଇଁ। ତାପରେ ଯେହେତୁ ସକାଳୁ ଆସିଛି, ମାଇଁ ଏଠି କରୁଥିଲେ ପିଠା ଆଉ ଘୁଗୁନି, ଟିକେ ଖାଇଦେଲି। ଖାଇସାରିଲା ପରେ ବାଡ଼ିକି ପଳେଇଲୁ, କାହିଁକିନା ମାଇଁ ଏଠି ସବୁ ଫ୍ରେଶ୍ ପରିବା ଲଗେଇଥିଲେ। ମାମୁଁ ମାଇଁ ତୋଳିକି ଦେଉଛନ୍ତି ତାଙ୍କ ନଣନ୍ଦଙ୍କ ପାଇଁ। ତାପରେ ଡୁଡୁକୁ ଯାଇକି ସ୍କୁଲରୁ ନେଇକି ଆସିଲା ବେଳେ ଡୁଡୁର ଦେହ ପୁରା ଖରାପ ହେଇଯାଇଥିଲା। ତାକୁ ଟିକେ ଡକ୍ଟରଙ୍କୁ ଦେଖେଇକି ମୁଁ ପଳେଇ ଆସିଲି ଆମ ଘରକୁ। ଯେହେତୁ ଏଠି ବର୍ଷା ଦେଇ ଆଉ ନିତୁ ଅଛନ୍ତି, ମୋ ମନଟା ସେଠି ଲାଗୁନି। ପାଖରେ ବାପଘର ହେଲେ ଫାଇଦା ଏଇଆ, ଯେତେବେଳେ ଚାହିଁବ ଆସିପାରିବ। ତାପରେ ଏଠି ଆମ ଗାଁ ସ୍ତ୍ରୀ ଲୋକଙ୍କର ହେଉଥିଲା ଏସ୍ଏଚ୍ଜି ମିଟିଂ, ସେଠି ଟିକେ ଯାଇକି ବୁଲି ଆସିଲି। ଆମ ଗାଁ ସୁନ୍ଦରୀ ଏଠି ଭାଷଣ ଦେଉଛି। ଏଠି ଦୁଇଟା ଛୁଆ, କୁନି କୁନି ଛୁଆ ଖେଳୁଥିଲେ, ଜଣେ ଦାଦାଙ୍କ ପୁଅ ତ ଜଣେ ଭାଇର ଝିଅ। ରହିଲି, ବାଏ।